ଜଳିଗଲା ହସ୍ପିଟାଲ। ସମଗ୍ର ଅଞ୍ଚଳ ଧୂଆଁମୟ। ଫାୟାର ଲାଇସେନ୍ସ ନଥାଇ ଚାଲୁଥିଲା ହସ୍ପିଟାଲ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଅଦମ୍ୟ ପ୍ରୟାସ। ଏ ସମସ୍ତ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା କଟକର ତୁଳସୀପୁରସ୍ଥିତ ଏକ ଘରୋଇ ହସ୍ପିଟାଲରେ, ଯେଉଁଠି କିଏ କିଛି ବୁଝିବା ଆଗରୁ ଲାଗିଯାଇଥିଲା ନିଆଁ। ସମ୍ପୂର୍ଣ୍ଣ ମେଡିକାଲ ରୋଗୀ ଓ କର୍ମଚାରୀଙ୍କ ମଧ୍ୟରେ ପଡ଼ିଥିଲା ହାହାକାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀର ପାଖାପାଖି 6ଟି ଗାଡ଼ି ନିୟୋଜିତ ହୋଇଥିଲା। ମେଡିକାଲର ଉପର ତାଲାରେ ଲାଗିଥିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବାର ସୂଚନା ରହିଛି, ଯାହାକୁ ଲିଭାଇବା ପାଇଁ ଦେଖାଦେଇଥିଲା ଅନେକ ସମସ୍ୟା। ନିଆଁକୁ ଆୟତ୍ତ କରିବା ପାଇଁ ହସ୍ପିଟାଲର ନିକଟସ୍ଥ ଏକ ବିଲ୍ଡିଂରୁ ପାଣି ପାଇପ୍ ଲଗାଯାଇ ନିଆଁକୁ ଆୟତ୍ତ କରାଯାଇଛି। ସେପଟେ ମେଡିକାଲରେ ରହିଥିଲେ 11 ଜଣ ରୋଗୀ, ଯାହାର ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ ଏ ଯେଉଁ ନିଆଁକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରାହେଇଛି, ଅଗ୍ନିଶମ ବାହିନୀର ଲୋକମାନେ ଅଛନ୍ତି ଏବଂ ତାକୁ କଣ୍ଟ୍ରୋଲକୁ ଅଣାଯାଇଛି ଏବଂ ଅଳ୍ପ ପେସେଣ୍ଟ ଥିଲେ, ଯାହା ଆମ ପାଖରେ ସୂଚନା ଆସିଛି 8 ଜଣ ପେସେଣ୍ଟ ଥିଲେ ଏବଂ ତାଙ୍କୁ ଭିତରୁ 3 ଜଣଙ୍କୁ ଘରକୁ ପଠା ହେଇଯାଇଛି ଏବଂ 5 ଜଣଙ୍କୁ ନିକଟସ୍ଥ ଗୋଟେ ହସ୍ପିଟାଲକୁ ମଧ୍ୟ ଟ୍ରାନ୍ସଫର କରାହେଇଛି। ଯେଉଁ ଷ୍ଟାଫ୍ ଥିଲେ ପ୍ରାୟ 20ରୁ 25 ଜଣ ଷ୍ଟାଫ୍ ଥିଲେ, ସେମାନଙ୍କୁ ମଧ୍ୟ ସେଠାରୁ ବାହାରକୁ ଅଣାଯାଇଛି ଏବଂ ସେଥିପାଇଁ କୌଣସି ମୃତାହତ ହେଇନି କିମ୍ବା କୌଣସି ସେଭଳି ଅଘଟଣ ଘଟିନାହିଁ। ନାଇଁ ନାଇଁ ସାର୍, ଧୂଆଁ ତଳକୁ ଆସିନି, ଧୂଆଁ ଆସିବା ପୂର୍ବରୁ ସାଇରନ୍ ବାଜିଛି। ଆମେ ନିଜେ ଯାଇକି ସମସ୍ତେ, ଆମ ଷ୍ଟାଫ୍ ମାନେ ସମସ୍ତେ ଲାଗିଛନ୍ତି, ସମସ୍ତଙ୍କୁ ଆମେ ଉଠେଇ ମାନେ ତଳକୁ ଆଣିଛୁ ଆଉ ବାହାରକୁ ନେଇଛୁ ସେଫ୍ଲି। ଷ୍ଟାଫ୍ ମାନେ ସମସ୍ତେ ବାହାରୁ ଯାଇଛନ୍ତି, କାରଣ 0 କାଜୁଆଲିଟି ଅଛି, କ'ଣ ଷ୍ଟାଫ୍ ମାନଙ୍କୁ କିଛି କ୍ଷତି ହେଇନି। ଏହି ଦୁଃଖଦ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ ଓ କମିଶନର DCP ବିଧାୟକ। ସେପଟେ ହସ୍ପିଟାଲ ପାଖରେ ଫାୟାର ଲାଇସେନ୍ସ ନଥିବା ଜଣାପଡ଼ିଛି। ବିନା ଫାୟାର ଲାଇସେନ୍ସରେ ହସ୍ପିଟାଲ ଚାଲିଥିବା ନେଇ ଖୋଦ୍ ଚିଫ୍ ଫାୟାର ଅଫିସର ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିଲେ ମଧ୍ୟ ଏପରି ତ୍ରୁଟି ଯୋଗୁଁ ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଥିବା ଅଭିଯୋଗ ହୋଇଛି। ସେଟା ଉପରେ ଫାୟାର ଡିପାର୍ଟମେଣ୍ଟ କହିପାରିବେ, ଏବେ ଲାଗୁଛି ଯେ ମେବି ସର୍ଟ ସର୍କିଟ୍ ହେଇଥିଲା ଟପ୍ ଫ୍ଲୋର୍ରେ, ଯେଉଁଟା ପାଇଁ ଇଏଟା ହେଇଛି, କିନ୍ତୁ ସେଟା ଉପରେ ଡିଟେଲ ଆନାଲିସିସ୍ରେ ହିଁ ବୁଝାଯିବ। ଏବେ ଭିତରେ ଅରାଉଣ୍ଡ ଯେତେବେଳେ ଫାୟାର ହେଇଥିଲା ସେତେବେଳେ ଅରାଉଣ୍ଡ 11 ପେସେଣ୍ଟସ୍ ଥିଲେ, ତାଙ୍କୁ ଇମିଡିଏଟଲି ଇଭାକୁଏଟ୍ କରାଗଲା, ପାଖରୁ ହସ୍ପିଟାଲକୁ ପଠାଗଲା, ଆଉ 25 ଜଣ ଆପ୍ରକ୍ସିମେଟଲି ଷ୍ଟାଫ୍ ଥିଲେ, ତ ତାଙ୍କୁ ବି ବାହାର କାଢ଼ିକି ତାଙ୍କର ହେଡ୍ କାଉଣ୍ଟ ପୁରା ହେଲା ଯେ ସେମାନେ ବାହାରକୁ ଆସିଛନ୍ତି। ଆମ ଫାୟାର ଟିମ୍ ଭିତରେ ଯାଇକି ବି ପୁରା ଦେଖିଦେଇଛନ୍ତି ଯେ ଭିତରେ କିଏ ନାହାନ୍ତି। ଟପ୍ ଫ୍ଲୋର୍ରେ ଫାୟାରଟା ହେଇଥିଲା, ଅନ୍ୟ ଫ୍ଲୋର୍କୁ ସେଟା ସ୍ପ୍ରେଡ୍ ହେଇନି ବୋଲିକି ଆମେ ଖବର ପାଉଛୁ। ଆମ ଇଏ ସ୍ତ୍ରୀ ଥିଲେ, ସେ ଅପରେସନ୍ ଥିଏଟର୍ରେ ପଶିଥିଲେ, ଅପରେସନ୍ ଥିଏଟର୍ରେ ପଶିକି ଜଷ୍ଟ ଅପରେସନ୍ ଜଷ୍ଟ ସରି ଯାଇଥିଲା, ଆଉ ଅଳ୍ପ ଟିକେ ଥିଲା, ଆଉ ଆଡ଼େ ନିଆଁ ଲାଗିଲା। ଆଉ ଆମେ ପଦାରେ ଥିଲୁ, ଆଉ ଅପରେସନ୍ ଥିଏଟର୍ ପଦାରେ ପଦାଥିଲୁ। ଆମେ 4 ତାଲାରେ ରୁମ୍ ନେଇଥିଲୁ, ଆମର 400 ନମ୍ବର ମୋର ମନେ ପଡ଼ୁନି, ସେଇ ରୁମ୍ରେ ଆମର ଜିନିଷପତ୍ର ଏବେ ବି ଥୁଆ ହେଇଛି। ଆଉ ଯେତେବେଳେ ନିଆଁ ଲାଗିଲା କିଛି ସାଇରନ୍ ଫାଇରନ୍ ବାଜିନି, ଜଷ୍ଟ ଧୂଆଁଟା ଖେଳିଲା, ଆମେ ଦୌଡ଼ା ଦୌଡ଼ି ହେଇକି ଆମ ପେସେଣ୍ଟକୁ କେମିତି ଆଣିବୁ, ଆଣିକି ତାକୁ ଷ୍ଟ୍ରେଚର୍ ଧରାଧରି କରି ଆଣି ପଦାରେ ଥୋଇଲୁ, ପେସେଣ୍ଟ ଠିକ୍ ଅଛନ୍ତି। ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସଠିକ୍ ଭାବେ ତଦାରଖ କରାଯାଉଥିବାରୁ ବାରମ୍ବାର ଏପରି ଅଘଟଣ ଘଟୁଥିବାର ନଜିର ରହିଛି। କରୋନା ସମୟରେ ଜଗତପୁରସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ନିଆଁ ଲାଗିବା ଘଟଣା ଏହାର ନିଚ୍ଛକ ଉଦାହରଣ। କଟକରୁ ବିଶ୍ୱଜିତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।